ତାଙ୍କ ତାଲିକାରେ 436, ଆମ ତାଲିକାରେ 500ରୁ ଉର୍ଦ୍ଧ ବସ୍ତି ଅଛି ରାଜଧାନୀ ଭୁବନେଶ୍ୱରରେ, ଏଭଳି କହିଛନ୍ତି ବସ୍ତି ବାସିନ୍ଦା। ଅନ୍ୟପଟେ ବସ୍ତି ବାସିନ୍ଦାଙ୍କୁ ଭାଗ ଭାଗ କରି ଦିଆଯାଉଛି, ଯାହା ଫଳରେ ବସ୍ତି ଗୁଡ଼ିକୁ ଉଚ୍ଛେଦ ମଧ୍ୟ କରୁଛି ବିଏମ୍ସି ଓ ବିଡିଏ। ଅନ୍ୟପଟେ ଉଚ୍ଛେଦ କାମ କରି ବିକାଶମୂଳକ କାର୍ଯ୍ୟ କରାଯିବ, ଆଦର୍ଶ ବସ୍ତି କରାଯିବ, ଏସବୁ ବିଭିନ୍ନ ଯୋଜନା କରି ସରକାର ଲୋକଙ୍କୁ ଭଣ୍ଡୁର କରୁଛନ୍ତି ବୋଲି ବସ୍ତି ବାସିନ୍ଦା କହିଛନ୍ତି। ଏବଂ ଆଜି ଭୁବନେଶ୍ୱର ମହାନଗର ନିଗମର ଯେଉଁ ବିଏମ୍ସି ଅଫିସ୍ ଅଛି ତାକୁ ମଧ୍ୟ ଘେରାଉ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଭୁବନେଶ୍ୱର ମହାନଗର ନିଗମ ସମ୍ମୁଖରେ ଯେଉଁ 500 ବସ୍ତି ବାସିନ୍ଦା ଯେଉଁ ଅଛନ୍ତି ରାଜଧାନୀ ଭୁବନେଶ୍ୱରର, ସମସ୍ତେ ଧୀରେ ଧୀରେ ଏକତ୍ରିତ ହେଉଛନ୍ତି ଏବଂ ଯେଉଁ ରହିଛି ଧାରଣାକୁ ଜୋରଦାର କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ବସ୍ତି ବାସିନ୍ଦାଙ୍କର ମୂଳ ଯେଉଁ ରହିଛି ଦାବି ଗୁଡ଼ିକ କ'ଣ ରହିଛି, ଦାବି କ'ଣ ରହିଛି, କାହିଁକି ଆଜି ବସ୍ତି ବାସିନ୍ଦା ଏକତ୍ରିତ ହୋଇଛନ୍ତି, ଧାରଣାକୁ ଆସିଛନ୍ତି। ସରକାର ତ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ସେ ଯୋଜନା ଗୁଡ଼ିକ ପହଞ୍ଚି ପାରୁନି କି? ନିଶ୍ଚିତ ଭାବରେ ବସ୍ତି ବାସିନ୍ଦାଙ୍କ ପାଇଁ ସରକାର ଯୋଜନା କରିବା ହେଉଛି ଏକ ପ୍ରହେଳିକା, କିନ୍ତୁ ସରକାର ଯୋଜନା କରୁଛନ୍ତି ନିଜ ସ୍ୱାର୍ଥ ପାଇଁ। ଆଜି ପର୍ଯ୍ୟନ୍ତ ଯେତେ ଯୋଜନା କରିଛନ୍ତି କୌଣସି କାର୍ଯ୍ୟକାରୀ କରିନାହାନ୍ତି, ଷଡ଼ଯନ୍ତ୍ରମୂଳକ କରିକି ଲୋକଙ୍କୁ ଭାଗ ଭାଗ କରିକି କେବଳ ବସ୍ତି ଉଚ୍ଛେଦ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେଉଁ ରାଜ୍ୟ ସରକାର ଘୋଷଣା କରିଥିଲେ ବସ୍ତି ବାସିନ୍ଦା ହେଉଛନ୍ତି ସହରର ଜୀବନରେଖା, କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ବସ୍ତି ବାସିନ୍ଦାକୁ ସହର ଜୀବନରେଖା କହି ୱାର୍ଲଡ ହେବିଟେଟ୍ ଆୱାର୍ଡ ପାଇଥିବା ରାଜ୍ୟ ସରକାର ମାତ୍ର 27 ବର୍ଷ ଶାସନ କାଳ ଭିତରେ 1100 ପରିବାରଙ୍କ ପାଇଁ ଘର ତିଆରି କରିଛନ୍ତି। ଲୋକ ଯେତେବେଳେ ଲଢ଼େଇ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଗାଡ଼କଡ଼ରେ 600 ଘର ତିଆରି ହୋଇଛି ଆଜି ପର୍ଯ୍ୟନ୍ତ। ଜୁନ 2015 ସୁଦ୍ଧା ଦେଇଥାନ୍ତେ, କାହାକୁ ଦେଉନାହାନ୍ତି, ହଜାର ହଜାର ଲୋକଙ୍କୁ ରଖୁଛନ୍ତି ଷଡ଼ଯନ୍ତ୍ର କରି ଉଦ୍ଦେଶ୍ୟମୂଳକ ଭାବରେ ଲୋକଙ୍କୁ ଭାଗ ଭାଗ କରି ବିଡିଏ ବିଏମ୍ସି ଜିଏ ସିଏଲ୍ଟିସି ଅଧିକାର ମିଳିତ ହୋଇ ବସ୍ତି ଲୋକଙ୍କ ପାଇଁ ଯେଉଁ କୋଠା ଘର ହୋଇଛି ତାକୁ ଲକ୍ଷ ଲକ୍ଷ ଟଙ୍କାରେ ବସ୍ତି ବାହାରେ ଲୋକଙ୍କୁ ବିକ୍ରି କରୁଛନ୍ତି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ଆଜି ଥାନାରେ ହାତକଡ଼ି ପକାଇ ଚନ୍ଦ୍ରଶେଖରପୁର ଥାନା IAIC ତାଙ୍କୁ ଗିରଫ କରିଛନ୍ତି। ଆଜି ମଧ୍ୟ ବସ୍ତି ସୁରକ୍ଷା ମଞ୍ଚ ଦାବି କରୁଛୁ ଚନ୍ଦ୍ରଶେଖରପୁର IAIC ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରିବା ସହିତ ଆଜି ଯେଉଁମାନେ ବସ୍ତି ବାସିନ୍ଦା ରହୁଛନ୍ତି ତାଙ୍କୁ ଭାଗ ଭାଗ କରି ଘର ଭାଙ୍ଗୁଛନ୍ତି। ଭାଗ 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 କଥା ଯେଉଁ ଉଠୁଛି, ଆପଣ ଯେଉଁ ଭାଗ ଭାଗ କରୁଛନ୍ତି ବୋଲି କହୁଛନ୍ତି, ସରକାର କ'ଣ ଭାଗ ଭାଗ କରୁଛନ୍ତି, କେମିତି ଭାଗ ଭାଗ କରୁଛନ୍ତି, ଯାହାଫଳରେ ସୁରକ୍ଷା ମଞ୍ଚ ଭାଙ୍ଗି ଯାଉଛି ବୋଲି ଭାବୁଛନ୍ତି କି? ନା, ନିଶ୍ଚିତ ଭାବରେ ବସ୍ତି ବାସିନ୍ଦାଙ୍କର ଆନ୍ଦୋଳନର ବିଜୟ ହେଉଛି ବସ୍ତି ସୁରକ୍ଷା ମଞ୍ଚ ଏକାଠି ହେଉଛନ୍ତି। ଲୋକଙ୍କୁ ଭାଗ ଭାଗ କରିବାର ଅର୍ଥ ସରକାର ଷଡ଼ଯନ୍ତ୍ର କରି କିଛି ଦଲାଲଙ୍କୁ ହାତରେ ଧରି ବସ୍ତି ଭାଙ୍ଗି ବସ୍ତି ଗଢୁଛନ୍ତି। ସରକାର ତାଙ୍କ ପାଇଁ କିଛି ସ୍ଥାୟୀ ପ୍ରତିକାର କରୁନାହାନ୍ତି, ନୂଆ ବସ୍ତି କରୁଛନ୍ତି। ଯେଉଁ ବସ୍ତି ଲୋକ ଅଛନ୍ତି ତାଙ୍କୁ ଭାଙ୍ଗି ଆଉ ଗୋଟେ ନୂଆ ବସ୍ତି ଗଢୁଛନ୍ତି, ଇଏ ହେଉଛି ସରକାରଙ୍କର ପ୍ଲାନିଂ। କିଛି କିଛି ଲୋକଙ୍କୁ 10-20 ହଜାର ଦେଇ, ଗୋଟେ ଉଦାହରଣ ଦେବି, ଏରୋଡ୍ରମ ଫିଲ୍ଡ ପାଖରେ ଯେଉଁ ଫାର୍ମ ଗେଟ୍ ବସ୍ତି ଉଚ୍ଛେଦ କଲେ, ଏରୋଡ୍ରମଟା ଆଜିର କଳ୍ପନା ନୁହେଁ, ବର୍ଷ ବର୍ଷ ଧରି ପ୍ଲାନିଂ ହେଇଛି, କିନ୍ତୁ ସେଠି ରାତାରାତି ଶୀତରେ ଲୋକଙ୍କୁ ନେଇକି ଅଳିଆ ବୁହା ଗାଡ଼ିରେ ଫୋପାଡ଼ ଦିଆଯାଉଛି। ଏଇ ହେଉଛି ସରକାରଙ୍କର ବିକାଶ। ଆପଣ ଦେଖିବେ ଇଣ୍ଟରନ୍ୟାସନାଲ ହକି ଖେଳ ହେଲା, ହକି ଖେଳକୁ ବସ୍ତି ସୁରକ୍ଷା ମଞ୍ଚ ବିରୋଧ କରୁନାହିଁ, କିନ୍ତୁ ଷ୍ଟାଡିୟମ ପାଇଁ ବର୍ଷ ବର୍ଷ ପୂର୍ବରୁ ଯୋଜନା ହେଇଛି, କିନ୍ତୁ ବସ୍ତି ସୁରକ୍ଷା ମଞ୍ଚର ଦାବି ହେଉଛି ପ୍ରଥମେ ଥଇଥାନ ତାପରେ ଉଚ୍ଛେଦ, କିନ୍ତୁ ସରକାର ପ୍ରଥମେ ଥଇଥାନ କରୁନାହାନ୍ତି, ଥଇଥାନ ପାଇଁ କୌଣସି ପ୍ରୟାସ କରୁନାହାନ୍ତି, ବଳପୂର୍ବକ ଲୋକଙ୍କୁ ଭାଗ ଭାଗ କରୁଛନ୍ତି, ଯେଉଁମାନଙ୍କୁ ଟ୍ରାଞ୍ଜିଟ୍ ହାଉସରେ ରଖୁଛନ୍ତି। ସରକାର କହିଥିଲେ କି ବସ୍ତି ବାସିନ୍ଦାମାନଙ୍କୁ ଯେଉଁମାନଙ୍କୁ ଭାଗ ଭାଗ କରାଯାଉଛି ଏବଂ ଯେଉଁମାନଙ୍କୁ ଥଇଥାନ ମଧ୍ୟ କରାଯାଉ, ଯେଉଁ ଆପଣ କଳିଙ୍ଗ ଷ୍ଟାଡିୟମ କଥା କହୁଛନ୍ତି, କଳିଙ୍ଗ ଷ୍ଟାଡିୟମରୁ ସିଧାସଳଖ ସେମାନଙ୍କୁ ଅନ୍ୟତ୍ର ସ୍ଥାନକୁ ନିଆଯାଇଛି, ତ ଅସୁବିଧା ପୁଣି କ'ଣ ରହିଛି, ଜାଗା ଦିଆଯାଉଛି ପୁଣି ଅସୁବିଧା କେଉଁଠି ରହିଛି? ଆପଣମାନେ ଜାଣିଥାନ୍ତୁ ସେମାନଙ୍କୁ ଜାଗା ଦିଆଯାଇ ନାହିଁ। ଆମେ ଯଦି କହିବା ଏବେ ନିକଟରେ ଧରନ୍ତୁ କଳିଙ୍ଗ ଷ୍ଟାଡିୟମରୁ ଯେଉଁମାନଙ୍କୁ ହଟେଇଲେ, ତା ପୂର୍ବରୁ ଯେ 5 ବର୍ଷ ପୂର୍ବରୁ ସରକାର ଯୋଜନା କରିଥାନ୍ତେ ସେମାନଙ୍କୁ କେଉଁଭଳି ଭାବରେ, ବସ୍ତି ବାସିନ୍ଦା ମଣିଷ, ସେମାନେ ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର ରହିଛି, ସେମାନଙ୍କର ସ୍ୱାଭିମାନ ଅଛି, କିନ୍ତୁ ସେମାନଙ୍କ ଘରକୁ ପ୍ରଥମେ ବଳପୂର୍ବକ ବୁଲଡ୍ରୋଜର ଲଗାଇ ଭାଙ୍ଗି ଦିଆଯାଉଛି,
ତାପରେ ସେମାନଙ୍କୁ ନିଆଯାଉଛି। ନିହାତି ଭାବରେ ଯାହା ଦେଖୁଥିଲେ ବସ୍ତି ବାସିନ୍ଦାଙ୍କୁ ଭାଗ ଭାଗ କରାଯାଉଛି, ବସ୍ତି ବାସିନ୍ଦାଙ୍କୁ କୌଣସି ଭାବରେ ଯାହା ସୁବିଧା ସୁଯୋଗ ଦେବା କଥା ତାହା ସରକାର କେବଳ ଯୋଜନା ମାଧ୍ୟମରେ ଦେଇପାରୁଛନ୍ତି, ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚାଇ ପାରୁନାହାନ୍ତି। ଆମ ସହିତ ଆହୁରି କିଛି ବସ୍ତି ବାସିନ୍ଦା ଯୋଡ଼ିଛନ୍ତି, ବସ୍ତି ସୁରକ୍ଷା ମଞ୍ଚର ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆଜି ଧାରଣାକୁ ଆସିବାର କାରଣ କ'ଣ ରହିଛି? ବସ୍ତି ସୁରକ୍ଷା ମଞ୍ଚର ସଭାପତି ମନା ହେନା ବାରିକ, ଏଇ ଯେଉଁ ଆମର ଆଜି ଆନ୍ଦୋଳନ ଚାଲିଛି, ଯେଉଁ ଗରିବ ଲୋକମାନେ, ଯେଉଁ ଆମର ବସ୍ତି ବାସିନ୍ଦା, ଯେଉଁ ସର୍ବସାଧାରଣ ଜାଗାରେ ଗୋଟିଏ କି ଦୁଇ ବଖରା ଘର କରିକିରି, ମାନେ ଘର କରିକିରି ଦିନସାରା କାମଧନ୍ଦା କରିକିରି ସେମାନେ ଖାଉଛନ୍ତି, ସେଇମାନଙ୍କ ଯେଉଁ ଜାଗା ଉପରେ ସରକାରଙ୍କର ଯେତେବେଳେ ଆଖି ପଡ଼ୁଛି, ସେମାନଙ୍କୁ ଏଭଳି ଭାବରେ ଅଳିଆ ଗଦା ଭଳି ଭାବିକିରି ଭାଙ୍ଗିକି ଫୋପାଡ଼ି ଦେବାକୁ ଚେଷ୍ଟା କରୁଛନ୍ତି। ସେହି ପ୍ରୟାସରେ ବସ୍ତି ସୁରକ୍ଷା ମଞ୍ଚ ଗଠନ ହୋଇଛି, ଯେଉଁଠି ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରେ ଲଢ଼େଇ ଚାଲୁଛି ସେଠି ବସ୍ତି ରକ୍ଷା ହେଉଛି। ତା ପରବର୍ତ୍ତୀ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଦେଖୁଛନ୍ତି ବସ୍ତି ଭାଙ୍ଗି ପାରୁନାହାନ୍ତି, ଦଲାଲ ଗୋଷ୍ଠୀ ତିଆରି କରିକିରି ଯେଉଁ ଆମ ବସ୍ତି ଭାଗ ଭାଗ କରିକିରି କ'ଣ କରୁଛନ୍ତି ନା, ଏଇଟା ବାଟ ଯିବ, ସେଇଟା ଅମୁକ ହେବ, ଢିଙ୍କି ହେବ, ଏହା କହିକିରି ମାନେ କିଛି ଲୋକଙ୍କ ଘର ଆଗ ଭାଙ୍ଗି ସରକାର କହୁଛନ୍ତି ବିକାଶ କରୁଛୁ, ଆପଣମାନଙ୍କୁ ଥଇଥାନ କରୁଛୁ, ଭଲ ଜାଗା ଦେଉଛୁ, ସୁରକ୍ଷିତ ପରିବେଶ ଦେଉଛୁ, ସଫା ସୁତୁରା ପରିବେଶରେ ବସ୍ତି ବାସିନ୍ଦା ଗଢ଼ିବେ ବୋଲି ସରକାର ଏଭଳି କାମ କରୁଛନ୍ତି ବୋଲି ସରକାର ଯୋଜନାରେ କହୁଛନ୍ତି, ତାହା କ'ଣ ସତରେ ଲାଗୁ ହୋଇପାରୁନି କି ଆପଣମାନଙ୍କ ପାଖରେ? ନା ଆଜ୍ଞା, ଆପଣ ଦେଖନ୍ତୁ ଯଦି ଲାଗୁ ହେଉଛି, ଦେଖନ୍ତୁ ଆମର ଚନ୍ଦ୍ରଶେଖରପୁର ବିଡିଆର ଯେଉଁ ନୀଳମାଧବ ବସ୍ତି, ସେମାନେ 450 ଯାଇଛନ୍ତି ଟାଞ୍ଚି ସେଉଛୁ, ଆଉ 120 ଘର ସେମାନଙ୍କୁ ବସ୍ତି ଭିତରୁ ଭାଙ୍ଗିକିରି ଆଉ ଅନ୍ୟ ଜାଗାରେ ପୁଣି 15-12 ଫୁଟ ଜାଗା ଦିଆଯାଇଛି। ତେଣୁକରି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ସରକାର ପ୍ରଚାର କରୁଛନ୍ତି, ଡିଣ୍ଡିବ ପିଟୁଛନ୍ତି ଗରିବ ଲୋକଙ୍କୁ ଘର ଦିଆଯାଉଛି ବୋଲିକି, ଏଇଟା ମିଛ ପ୍ରହସନ। 5 ଜଣଙ୍କୁ ଦେଲେ ଆଉ 50 ଜଣଙ୍କୁ ନାହିଁ, କିନ୍ତୁ ଏଇଭଳି ନୀତି କରିକିରି ବସ୍ତି ଭାଙ୍ଗୁଛନ୍ତି, ଗରିବ ଲୋକ ଯିବ କୁଆଡ଼େ? ନିହାତି ଭାବରେ ଗରିବ ଲୋକ ଯିବ କୁଆଡ଼େ, ଏଭଳି ମଧ୍ୟ ନାରାବାଜି ଦେଇଛନ୍ତି ବସ୍ତି ସୁରକ୍ଷା ମଞ୍ଚ, ଏବଂ ଆଜି ରାଜଧାନୀ ଭୁବନେଶ୍ୱର ବିଏମ୍ସି ଅଫିସକୁ ମଧ୍ୟ ଘେରାଉ କରିଛନ୍ତି। ଦୀର୍ଘ ଦିନ ଧରି ସରକାର ବସ୍ତିକୁ ଉନ୍ନତିମୂଳକ କାର୍ଯ୍ୟରେ ଲଗାଇବା ପାଇଁ, ବସ୍ତି ବାସିନ୍ଦାଙ୍କର ଥଇଥାନ କରିବା ପାଇଁ, ତାଙ୍କୁ ସୁନ୍ଦର ପରିବେଶ ଦେବା ପାଇଁ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ସେହି ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ ଦେଖିବାର ବାକି ରହିଲା ଏ ବସ୍ତି ବାସିନ୍ଦାଙ୍କ ପାଖରେ ତାଙ୍କର ସୁରକ୍ଷା ଏବଂ ତାଙ୍କର ରହିବା ପାଇଁ ଥଇଥାନ କେବେ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସତ୍ରୁପା ସାମନ୍ତରାୟ, ଅର୍ଗସ ନ୍ୟୁଜ।